ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସୂଚକ ତତ୍ତ୍ୱ ବିଷୟଟି ଆଲୋଚନା କରିବା। ଆଜି ଆମେ ଏହି ଚାପ୍ଟରର ବେସିକ୍ କନସେପ୍ଟ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 5A ଡିସ୍କସନ୍ କରିବା। ତ ଦେଖିବା, ପ୍ରଥମେ ଆମର ଉପକ୍ରମଣିକା ରହିଛି। ସୋ ପୂର୍ବ ଶ୍ରେଣୀରେ ଆମେମାନେ ପରିମେୟ ସଂଖ୍ୟା ଅଥବା ପୂର୍ଣ୍ଣ ସଂଖ୍ୟା ଆଧାର ଏବଂ ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତରାଶି ସମ୍ପର୍କରେ ପଢ଼ିଛେ। ଏତଦ୍ବ୍ୟତୀତ ଉପରୋକ୍ତ ଘାତରାଶି ସମ୍ବନ୍ଧୀୟ ନିୟମଗୁଡ଼ିକୁ ଭଲ ଭାବରେ ଜାଣିପାରିଛେ। ଏହି ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା ସହ ଏଥି ସମ୍ପର୍କିତ ନିୟମଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ସୋ ଦେଖିବା, ପ୍ରଥମେ କ'ଣ ରହିଛି। ସପୋଜ୍ ମୁଁ ଲେଖିବି 2 to the power 4, ଠିକ୍ ଅଛି। ଏଠାରେ ଆଧାର କେତେ? 2, ଘାତ କେତେ? 4। ସୋ ପ୍ରଥମେ ଆଧାର କେଉଁଟା ଘାତ କେଉଁଟା ଚିହ୍ନିପାରିଲ। ପୁଣି ଗୋଟେ ଏକ୍ଜାମ୍ପଲ୍ ଲେଖିବି କି 2/3 to the power 5। ସୋ ଏଠି ଆଧାର କେତେ? 2/3, ଘାତ କେତେ? 5। କିନ୍ତୁ ଏ ଦୁଇଟା ଭିତରେ ତମେ ଡିଫରେନ୍ସ କ'ଣ ଲକ୍ଷ୍ୟ କରୁଛ କି 2 to the power 4ରେ ଯେଉଁ ଆଧାର 2 ରହୁଛି ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 2/3ରେ 2/3 ହେଉଛି ଏକ ପରିମେୟ ସଂଖ୍ୟା। ବୁଝିପାରିଲ କି? ତା'ମାନେ ଏଠି ଆଧାର କ'ଣ? ପରିମେୟ ସଂଖ୍ୟା ଯେଉଁଟାକି 2/3, ଏଠି ଆଧାର ଏକ ପୂର୍ଣ୍ଣ ସଂଖ୍ୟା ଯେଉଁଟାକି କେତେ? 2। ତ ବୁଝିପାରିଲ? ଠିକ୍ ଅଛି। ତ ଆମେ ଜାଣିଛେ କି 5 × 5 × 5 = 5 to the power 3, ଯେଉଁଠାରେ 5 to the power 3 ଏକ ଘାତରାଶି ଏବଂ 5 ଓ 3 ଯଥାକ୍ରମେ ଘାତରାଶିର ଆଧାର ଏବଂ ଘାତ। ତ ବୁଝିପାରିଲ? ଏବେ ଯେମିତି ମୁଁ ଦେଖାଇଥିଲି, ଯଦି ମୁଁ 5 to the power 3 ଲେଖିବି, ଏଠାରେ ଆଧାର କେତେ? 5, ଘାତ କେତେ? 3। ବୁଝିପାରିଲ? ଆଚ୍ଛା, ତାପରେ କ'ଣ ରହିଛି ଦେଖିବା। ସେହିପରି −2 × −2 × −2 × −2 = −2 to the power 4। ଏଠାରେ ମଧ୍ୟ −2 to the power 4 ଏକ ଘାତରାଶି ଏବଂ −2 ଓ 4 ଯଥାକ୍ରମେ ଘାତରାଶିର ଆଧାର ଓ ଘାତ। ତେଣୁ ମନେ ରଖିବା ଉଚିତ ଯେ a × a × a up to m ଥର, ଅର୍ଥାତ୍ a to the power m, ଯେଉଁଠାରେ ଏ ଏକ ପୂର୍ଣ୍ଣ ସଂଖ୍ୟା ଅଥବା ପରିମେୟ ସଂଖ୍ୟା ଏବଂ ଏମ୍ ଏକ ଗଣନ ସଂଖ୍ୟା, ତ a to the power m ଏକ ଘାତରାଶି ଏବଂ ଏ ଓ ଏମ୍ ଯଥାକ୍ରମେ ଘାତରାଶିର ଆଧାର ଓ ଘାତାଙ୍କ। ଆଚ୍ଛା, ଭଲସେ ବୁଝ। ସପୋଜ୍ ମୁଁ ଲେଖିବି 4 × 4 × 4 up to କେତେଥର? 10 ଥର। ତା'ମାନେ ଯଦି ମୁଁ 4 କୁ 10 ଥର ଗୁଣନ କରିବି, ସୋ 4 କୁ 10 ଥର ଗୁଣିବା ଅର୍ଥ ମୁଁ କେତେ ଲେଖିପାରିବି? 4 to the power 10। ସୋ 4 to the power 10 କହିଲେ 4 କୁ 10 ଥର ଗୁଣନ କରାଯିବ। ବୁଝିପାରିଲ କି? ତା'ପରେ ଅଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି। ଏହି ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଗଣନ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ଘାତରାଶି ବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟର ମାନ ଥାଏ। ଯେପରି କିଛି ଏକ୍ଜାମ୍ପଲ୍ସ ଦେଖିଦେବା। ସପୋଜ୍ ମୁଁ 2 to the power 3 ନେବି, ତା'ମାନେ କ'ଣ? 2 × 2 × 2 ଯେଉଁଟା କେତେ ହେଇଯିବ? 2 × 2 = 4, 2 × 8, ଠିକ୍ ଅଛି। ସେହିପରି ଧର ମୁଁ −4 ଘାତ 2 ନେଲି, ତା'ମାନେ −4କୁ 2 ଥର ଗୁଣିବା। ସୋ −4 × −4 କେତେ ହେଇଯିବ? 16। କାହିଁକି? କାରଣ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ସୋ −-+ ହେଇଯିବ, ତ ଆନ୍ସର୍ କେତେ? 16। ବୁଝିପାରିଲ? ସେହିଭଳି ଯଦି ମୁଁ 1/3 to the power 5 ନେବି, ତା'ମାନେ 1/3 × 1/3 × 1/3 × 1/3 × 1/3 × 1/3, ତା'ମାନେ 1/3କୁ ମୋତେ କେତେଥର ଗୁଣିବାକୁ ପଡ଼ିବ? 5 ଥର, କାହିଁକି ନା ଏଠି ଘାତ କେତେ ଅଛି? 5 ଅଛି। ସୋ 1କୁ ତ ଯେତେଥର ଗୁଣିଲେ ବି 1 ହେବ ନା, ତ ତଳେ କେତେ ହେଇଯିବ? 243। ତା'ମାନେ ଏ ଯେଉଁ 3 ଅଛି ସବୁ, ଆକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 243। ବୁଝିପାରିଲ? ଆଚ୍ଛା, ସେହିଭଳି ଗୋଟେ ଅଛି −2/3 to the power 4, ତା'ମାନେ −2/3କୁ 4 ଥର ଗୁଣିବା। ଦେଖ, ଯଦି ମୁଁ −2/3 to the power 4 ଲେଖେ ବା −2/3କୁ 4 ଥର ଗୁଣେ, ତ −2/3 × −2/3 × −2/3 × −2/3।
ଆଚ୍ଛା, ତାର ଅର୍ଥ କ'ଣ ନା ମାଇନସ୍ ଟୁକୁ ଟୁର ଘାତ କେତେ ଆସିବ? ଫୋର୍ ଆସିବ, ସେଇଭଳି ଥ୍ରୀର ଘାତ ମଧ୍ୟ ଫୋର୍ ଆସିବ, କାହିଁକି ନା ଏଠି ଆମକୁ ଦିଆଯାଇଛି କି ମାଇନସ୍ ଟୁ ବାଇ ଥ୍ରୀର ଫୋର୍ ଘାତ ରହିଛି, ତା'ମାନେ ମାଇନସ୍ ଟୁର ଘାତ ଫୋର୍, ଥ୍ରୀର ଘାତ ମଧ୍ୟ ଫୋର୍, ଯେଉଁଟାକି ମାଇନସ୍ ଟୁକୁ ଚାରିଥର ଗୁଣିଲେ କେତେ ହେଇଯିବ? ସିକ୍ସଟିନ୍ ବାଇ ତଳେ କେତେ ଆସିଯିବ? 81। ବୁଝିପାରିଲ କେମିତି ହେଲା? ଆଚ୍ଛା, ତା'ପରେ ରହିଛି କି ନିଜେ କର। ତେବେ ନିଜେ କେତୋଟି ପ୍ରଶ୍ନର ସମାଧାନ କରିବା? ତ ଆମର ଏ ନମ୍ବର କ'ଣ ରହିଛି ଦେଖିବା, 1 ନମ୍ବରରେ 625, ତ କ'ଣ କରିବାକୁ ଦେଇଛି? ପ୍ରଶ୍ନ ଅଛି କି ନିମ୍ନଲିଖିତ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କର। ଆମେ ଆଗରୁ ପଢ଼ିଥିଲେ ଏ ଟୁ ଦି ପାୱାର ଏମ୍, ଏଠାରେ ଆଧାର ରହୁଛି ଏ, ଘାତାଙ୍କ ରହୁଛି ଏମ୍। ବୁଝିପାରିଲ? ତା'ମାନେ ଆମକୁ ଏଇଭଳି 625କୁ ପ୍ରକାଶ କରିବାର ଅଛି। ସୋ କେମିତି କରିବା ଦେଖ, ପ୍ରଥମେ 625 ନେବା, ତାକୁ ଏଇଭଳି ପ୍ରୋସେସରେ କାଟିବା ଯେମିତିକି 625 ଫାଇଭରେ କଟିବ କେତେ ଆସିବ? 125। ପୁଣି ଫାଇଭରେ କାଟିଲେ କେତେ ଆସିବ? 25। ପୁଣି ଫାଇଭରେ କାଟିଲେ 5। ଜାଣିଛ କେମିତି କଟା ହେବେ? ଆଚ୍ଛା, ତା'ମାନେ ଏଥର ଆମେ କ'ଣ ପାଇଲେ, କ'ଣ ପାଇଲେ କି 625 ଇକ୍ୱାଲ୍ ଟୁ 5 ଇଣ୍ଟୁ 5 ଇଣ୍ଟୁ 5, କେତେଥର ଅଛି? ଚାରିଟା ଅଛି ନା, ଇଣ୍ଟୁ 5। ସୋ 5କୁ ଚାରିଥର ଗୁଣିବା, ଯାହା 5 ଟୁ ଦି ପାୱାର 4। ବୁଝିପାରିଲ କେମିତି ହେଲା? ଆଚ୍ଛା, ତା'ପରଟା କ'ଣ ଅଛି ଦେଖିବା, ତା'ପରଟା ଅଛି ବି ନମ୍ବର କେତେ, -27। ଠିକ୍ ଅଛି, ଯଦି -27 ଥାଏ, ଆମେ ପ୍ରଥମେ ଆକୁ 27 ନେଇକିରି ଦେଖିବା, ଏଇଟା 3ରେ କଟିଯିବ, ଯେମିତିକି 3କୁ 9ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 27। -27 ଇକ୍ୱାଲ୍ ଟୁ, ଏ ସବୁଗୁଡ଼ାକୁ ମାଇନସ୍ କରିଦେବା, -3 ଇଣ୍ଟୁ -3 ଇଣ୍ଟୁ -3 କେତେ ଆସିବ? ତାହେଲେ -3 ଟୁ ଦି ପାୱାର 3। ବୁଝିପାରିଲ? ଆଚ୍ଛା, ତ ସେଇଭଳି ତୁମେମାନେ ସି ଡିର ଆନ୍ସର୍ ନିଜେ କରିବ ଏବଂ କମେଣ୍ଟରେ ଜଣାଇବ। ଇ ନମ୍ବରଟା ମୁଁ କରିଦେଉଛି ଦେଖ। ସୋ ଇ ନମ୍ବର କ'ଣ ଦେଇଛି ଦେଖିବା, ଇ ନମ୍ବର ଅଛି 4/9। ସୋ 4/9 ଥିଲେ କେମିତି କରିବା ଦେଖ, 4/9 ଇକ୍ୱାଲ୍ ଟୁ, 4 କେମିତି ଆସିବ? 2 ଇଣ୍ଟୁ 2। 9 କେମିତି ଆସିବ? 3 ଇଣ୍ଟୁ 3। ତା'ମାନେ 2/3ର କେତେ ହୋଲ୍ ସ୍କୋୟାର୍, ଦ୍ୟାଟ୍ ମିନ୍ସ 2ର ଘାତ 2 ଆସିବ, 3ର ଘାତ ମଧ୍ୟ 2 ଆସିବ। ବୁଝିପାରିଲ କେମିତି ହେଲା? ଆଚ୍ଛା, ତା'ପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି, ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ଦେଖିବା ଫାଷ୍ଟ କ'ଣ ଦେଇଛି, ତ ଏ ନମ୍ବର ଅଛି କେତେ, 6 ଟୁ ଦି ପାୱାର 3। ଯଦି 6 ଟୁ ଦି ପାୱାର 3 ଥାଏ କେମିତି କରିବା, ତା'ମାନେ 6କୁ 3ଥର ମଲ୍ଟିପ୍ଲାଏ କରିବା ନା। ସୋ 6 ଇଣ୍ଟୁ 6 ଇଣ୍ଟୁ 6, ସୋ 6କୁ 3ଥର ମଲ୍ଟିପ୍ଲାଏ କଲେ କେତେ ଆସିବ? 216। ବୁଝିପାରିଲ? ଏବେ ବି ନମ୍ବର ଦେଖ କ'ଣ ଦେଇଛି, ବି ନମ୍ବର ଅଛି -8 ଟୁ ଦି ପାୱାର 3। ତା'ମାନେ ଆମେ ସେଇଭଳି -8କୁ 3ଥର ମଲ୍ଟିପ୍ଲାଏ କରିବା, -8 ଇଣ୍ଟୁ -8 ଇଣ୍ଟୁ -8। ସୋ -8କୁ ଯାଇ 3ଥର ମଲ୍ଟିପ୍ଲାଏ କରିବା କେତେ ଆସିବ? -512। କେମିତି ଜାଣିପାରିଥିବ, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ କେତେ ଆସିବ? ମାଇନସ୍। ତେଣୁ ଏଠି କେତେ ହେଲା? -512। ତ ବୁଝିପାରିଲ? ଏବେ ତୁମମାନଙ୍କ ପାଇଁ କିଛି ହୋମୱାର୍କ ରହିଛି, ଯେମିତିକି 1 ନମ୍ବରର ସି ଡି ଏବଂ 2 ନମ୍ବରର ସି ଡି ଓ ଇ ନମ୍ବର ନିଜେ ଖାତାରେ କରିକି ତା ଆନ୍ସର୍ ଯାହା ବି ଆସିବ କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 5A ଡିସ୍କସନ୍ କରିବା। ମୁଁ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥୀମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।